ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାର୍ଲବା ଘାଟିରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ତେଲ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଓ ତା ସାଥୀ ଆହତ ହୋଇଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ବର୍ତ୍ତମାନ ସୁଦ୍ଧା ମୃତାହତର କୌଣସି ଖବର ପହଞ୍ଚି ପାରିନାହିଁ। ଏହି ତେଲ ବୋଝେଇ ଟ୍ରକ୍ଟି ମହେନ୍ଦ୍ରଗଡ଼ ଠାରୁ ଗାରବନ୍ଦା ଆସୁଥିବା ବେଳେ ବିପଦ ଜୋନ୍ଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଯୋଗୁଁ ଟ୍ୟାଙ୍କରରୁ ତେଲ ବୋହୁଥିବା ବେଳେ ମୋଟର ସାଇକେଲ ଆରୋହୀ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ଯୋଗୁଁ ଖସି ପଡ଼ୁଥିବା ବାଇକ୍ ଆରୋହୀଙ୍କୁ ଦେଖିବାକୁ ମିଳୁଛି। ଦୁର୍ଘଟଣା ସ୍ଥାନରେ ରାୟଗଡ଼ା ପୋଲିସ ପହଞ୍ଚି ତଦାରଖ କରୁଛନ୍ତି। ଏକ 14 TV ରିପୋର୍ଟିଂ ପାରାଳାଖେମୁଣ୍ଡି।